ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ମହିଷାମର୍ଦ୍ଦିନୀ। ଚାରିଆଡ଼େ ଉତ୍ସବମୁଖର ପରିବେଶ, ଜୋରସୋରରେ ଚାଲିଛି ଆୟୋଜନ। ମାଙ୍କ ଆବାହନ ପାଇଁ ପୂଜା ପେଣ୍ଡାଲରେ ପ୍ରସ୍ତୁତି ପ୍ରାୟ ଶେଷ ହେଲାଣି। ରାତି ପାହିଲେ ମାଙ୍କ ଅଷ୍ଟମୀ ପୂଜା। ବିହାରର ପାଟନାରେ ବି ଜୋରସୋରରେ ଚାଲିଛି ପୂଜା ପ୍ରସ୍ତୁତି। ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ପରେ ଏବେ ପ୍ରସ୍ତୁତ ହେଲାଣି ପରାକ୍ରମୀ ରାବଣ। ବିହାରରେ କାରିଗରମାନେ ରାବଣକୁ ରେଡି କରିବାରେ ଲାଗି ପଡ଼ିଛନ୍ତି। 15 ଜଣ କାରିଗରଙ୍କୁ ଏଥିପାଇଁ ଲାଗିଛି ପାଖାପାଖି 1 ମାସର ସମୟ। ରାବଣର ଉଚ୍ଚତା ରହିଛି 70 ଫୁଟ, ସେହିପରି ମେଘନାଦର 65 ଫୁଟ ଓ କୁମ୍ଭକର୍ଣ୍ଣର ଉଚ୍ଚତା ରହିଛି 60 ଫୁଟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।